ଅଭିନନ୍ଦନ। ଭାଇ ଭଉଣୀମାନେ, ଆଜି ଆମେ ଲତା ଜାତୀୟ ପରିବା ବିଷୟରେ ଜାଣିବା। ଏଇଟା କ'ଣ ଅଛି ଦେଖିବା। ଏଇଟା ହେଉଛି କୁନ୍ଦୁରି। କୁନ୍ଦୁରି ଆମେ ଭଜା କରି ଖାଇଥାଉ, ତରକାରୀ କରି ମଧ୍ୟ ଖାଇଥାଉ। ଏହା ହେଉଛି ପୋଟଳ। ପୋଟଳ ମଧ୍ୟ ଲତା ଜାତୀୟ ପରିବା। ପୋଟଳକୁ ଆମେ ତରକାରୀ କରି ଖାଇଥାଉ, ଭଜା କରି ମଧ୍ୟ ଖାଇଥାଉ। ତାପରେ ଆମେ ଦେଖିବା ଆଉ ଗୋଟିଏ ପରିବା। ଏହା ହେଉଛି ଲାଉ। ଲାଉକୁ ଆମେ ତରକାରୀ କରି ଖାଇଥାଉ ଏବଂ ଏହାର ଜୁସ୍ ବାହାର କରି ଆମେ ତାକୁ ପିଇଥାଉ। ଏହା ଆମର ପେଟ ପାଇଁ ବହୁତ ଉପଯୋଗୀ। ତାପରେ ଦେଖିବା କ'ଣ ଅଛି କାଙ୍କଡ଼। ଏହାକୁ ଆମେ ଭଜା କରି ଖାଇଥାଉ। ତାପରେ କ'ଣ ଅଛି କଲରା। କଲରା ପିତା ହେଲେ ମଧ୍ୟ ଏହା ଆମ ଦେହ ପାଇଁ ବହୁତ ଉପଯୋଗୀ। ଏହା ହେଉଛି ମଟର ଚଣା। ଏହାକୁ ଆମେ ତରକାରୀରେ ପକାଇଥାଉ। ଏହା ହେଉଛି କଖାରୁ। କଖାରୁ ମଧ୍ୟ ଖାଇବା। ଏହା ହେଉଛି କ'ଣ ଝୁଡ଼ଙ୍ଗ। ତାପରେ ଦେଖିବା କ'ଣ ଅଛି ଶିମ୍ବ। ତାପରେ କ'ଣ ଅଛି କାକୁଡ଼ି। କାକୁଡ଼ିକୁ ସାଲାଡ଼ କରି ଖାଇଥାଉ ନା। ତାପରେ ଅଛି କଖାରୁ, ପାଣି କଖାରୁ। ପାଣି କଖାରୁକୁ ଆମେ ତରକାରୀ କରି ଖାଇଥାଉ ଏବଂ ଏହାର ମିଠା ତିଆରି କରାଯାଏ। ତାର ନାଁ ହେଉଛି ପେଠା ଏବଂ ଏଥିରେ ବଡ଼ି ତିଆରି ହୁଏ। ଭାଇ ଭଉଣୀମାନେ, ଆଜି ଆମେ ବିଭିନ୍ନ ପ୍ରକାର ଲତା ଜାତୀୟ ପରିବା ଦେଖିଲେ। ଏମାନେ ଭୂମି ଉପରେ ସିଧାସଳଖ ବଢ଼ିପାରନ୍ତି ନାହିଁ। ଏମାନଙ୍କ ପାଇଁ ଆଶ୍ରୟ ଦରକାର।